ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପ୍ଲମ୍ କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ନୂଆ ବର୍ଷ ଆସୁଛି, କ୍ରିସମାସ୍ ଆସୁଛି, ବିନା କେକ୍ରେ ତ କେହି ବି ରହିବେନି। ସମସ୍ତଙ୍କର ଘରେ ଘରେ କେକ୍ ନିଶ୍ଚିନ୍ତ ତିଆରି ହେବ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ପ୍ଲମ୍ କେକ୍ର ରେସିପି, ଯେଉଁଟା ଆପଣମାନେ ସମସ୍ତେ ଇଜିଲି ଘରେ ତିଆରି କରିପାରିବେ ଆଉ ଛୁଆମାନେ ୟାକୁ ଖାଇବାକୁ ବହୁତ ପସନ୍ଦ କରିବେ ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ପ୍ଲମ୍ କେକ୍। ବର୍ତ୍ତମାନ ମୁଁ ଗୋଟେ ଜାଗାରେ ଦୁଇଟା ଅରେଞ୍ଜର ଜୁସ୍ ବାହାର କରି ନେଇଛି ଆଉ ତାକୁ ଭଲ ଭାବରେ ଛାଣି ଦେଇଛି, ଯେମିତି ସେଥିରେ ମଞ୍ଜି ଫଞ୍ଜି କିଛି ରହିବନି, ତାକୁ ଛାଣିଦେବେ ଜୁସ୍ଟାକୁ। ବର୍ତ୍ତମାନ ସେଥିରେ ମୁଁ ସବୁ ଜିନିଷ ପକାଇବି। ଏଠି ମୁଁ ନେଇଛି ସବୁ କଲର୍ର ଟୁଟି ଫ୍ରୁଟି ଆଉ ଚେରି। ଚେରିକୁ ଛୋଟ ଛୋଟ କାଟି ଦେଇଛି। ବର୍ତ୍ତମାନ ତାକୁ ଅରେଞ୍ଜ ଜୁସ୍ରେ ପକାଇଦେବା। କିଛି ଖଜୁରୀ ନେଇଛି, ବ୍ଲାକ୍ କିସମିସ୍ ନେଇଛି, ୟେଲୋ କିସମିସ୍ ନେଇଛି, ତାକୁ ବି ପକାଇଦେବା। କିଛି ବାଦାମ ଆଉ କାଜୁକୁ କାଟିକି ରଖିଥିଲି, ତାକୁ ବି ପକାଇଦେବି। ବର୍ତ୍ତମାନ ତାକୁ ଅରେଞ୍ଜ ଜୁସ୍ରେ ଭଲ ଭାବରେ ଗୋଳେଇ ଦେବା ଆଉ ଗୋଟେ ଘଣ୍ଟା ପାଇଁ ରଖିଦେବା ରେଷ୍ଟ ପାଇଁ। ତା ଭିତରେ ଏଇଟା ଭଲ ଭାବରେ ସୋକ୍ ହେଇଯିବ ଆଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ସବୁ ନରମ ହେଇଯିବ। ଗୋଟେ ଘଣ୍ଟା ଆକୁ ରଖିଦେବା ରେଷ୍ଟ ପାଇଁ। ବର୍ତ୍ତମାନ ଗୋଟେ କଡ଼େଇ ନେଲି। କଡ଼େଇରେ ମୁଁ 3 ଚାମଚ ଚିନି ନେଇଗଲି। 3 ଚାମଚ ଚିନିକୁ ମୁଁ କ୍ୟାରାମେଲାଇଜ୍ କରିବି, କାରଣ କ୍ୟାରାମେଲାଇଜ୍ କରିବା ଦ୍ୱାରା କେକ୍ର କଲର୍ଟା ବ୍ରାଉନିଜ୍ କଲର୍ ଆସିବ। ସେଥିପାଇଁ ଆକୁ କ୍ୟାରାମେଲାଇଜ୍ କରିବା। କିଛି ସମୟ ଏଇଟା ଘାଣ୍ଟିଲା ପରେ ଦେଖିବେ ଚିନି ଧୀରେ ଧୀରେ ମେଲ୍ଟ ହେଇକି ତା'ର କଲର୍ ଚେଞ୍ଜ ହେଇଯିବ ଆଉ ବ୍ରାଉନିଜ୍ କଲର୍ ହେଇଯିବ। ଯେତେବେଳେ ଏମିତି ବ୍ରାଉନିଜ୍ କଲର୍ ହେଇଯିବ, ସେଥିରେ ଆମେ ପାଣି ଆଡ଼୍ କରିବା। ପାଣି ଧୀରେ ଧୀରେ କରିକି ଆଡ଼୍ କରିବା, ଏକା ସାଙ୍ଗରେ ଆଡ଼୍ କରି। ଗୋଟେ କପ୍ ମୁଁ ଏଠି ପାଣି ନେଇଛି ଆଉ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ବର୍ତ୍ତମାନ ଆକୁ ରଖିଦେବା ଥଣ୍ଡା ପାଇଁ। ଥଣ୍ଡା ହେଲା ପରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ସୋକ୍ କରି ରଖିଥିଲି ଅରେଞ୍ଜ ଜୁସ୍ରେ, ତା ଦେହରେ ଏଇଟା ମୁଁ ପକାଇଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଯିବା ପୁଣି ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ କେକ୍ ଟିନ୍ରେ ମୁଁ ତେଲ ଲଗାଇଦେଲି ଭଲ ଭାବରେ ଆଉ କିଛି ମଇଦା ନେଇକି ଏମିତି ଡଷ୍ଟିଂ କରିନେଉଛି। ଏମିତି କରିବା ଦ୍ୱାରା କେକ୍ଟା ଇଜିଲି ବାହାରି ଆସିବ, ତଳେ ଲାଗିବନି। ବର୍ତ୍ତମାନ ଗୋଟେ ଚାଲୁଣି ନେଇଗଲି, ସେଥିରେ ପକାଇଦେଲି ଅଧା କପ୍ ଚିନିର ପାଉଡ଼ର। ତାକୁ ଗ୍ରାଇଣ୍ଡ କରିଦେବେ ଆଉ ଅଧା କପ୍ ନେଇଯିବେ ଚିନିକୁ। ବର୍ତ୍ତମାନ ଏଥିରେ ମୁଁ ପକାଇଦେବି 1.5 କପ୍ ମଇଦା। 1 ଟିସ୍ପୁନ୍ ପକାଇଦେବା ବେକିଂ ପାଉଡ଼ର। ହାଫ୍ ଟିସ୍ପୁନ୍ ପକାଇଦେଲି ବେକିଂ ସୋଡ଼ା। ହାଫ୍ ଟିସ୍ପୁନ୍ ପକାଇଦେଲି ଅଦାର ପାଉଡ଼ର, ଏଇଟା ମାର୍କେଟରେ ଆପଣଙ୍କୁ ମିଳିଯିବ, ନଥିଲେ ଆଭଏଡ଼ କରିପାରିବେ। ହାଫ୍ ଟିସ୍ପୁନ୍ ପକାଇଦେଲି ଗୁଜୁରାତି ଗୁଣ୍ଡ ଆଉ ହାଫ୍ ଟିସ୍ପୁନ୍ ପକାଇଦେବା ଡାଲଚିନି ଗୁଣ୍ଡ। ଡାଲଚିନିକୁ ଛେଚିକି ଗୁଣ୍ଡ କରିନିଅନ୍ତୁ, ତାକୁ ପକାଇଦେବା। ଯଦି ଅଦା ପାଉଡ଼ର ନଥିବ, ସେଇଟା ଚାହିଁଲେ ଆଭଏଡ଼ କରିପାରିବେ। ବର୍ତ୍ତମାନ ଆକୁ ଭଲ ଭାବରେ ମୁଁ ଚଲେଇଦେଲି। ବର୍ତ୍ତମାନ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ସୋକ୍ କରିକି ରଖିଥିଲି, ସେଟାକୁ ବର୍ତ୍ତମାନ ଆ ଦେହରେ ମିକ୍ସ କରିଦେବା। 1 ଟିସ୍ପୁନ୍ ପକାଇଦେଲି ଭ୍ୟାନିଲା ଏସେନ୍ସ, 1/4 କପ୍ ରିଫାଇଣ୍ଡ ଅଏଲ୍। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମୁଁ ମିକ୍ସ କରିଦେଲି। ବର୍ତ୍ତମାନ ଟିକେ ଟିକେ କ୍ଷୀର ଢାଳିକି ଆକୁ ମିକ୍ସ କରିବା, ଯେମିତି ଅଧିକା କ୍ଷୀର ନ ହୁଏ, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ବର୍ତ୍ତମାନ ତାକୁ କେକ୍ର ଟିନ୍କୁ ଟ୍ରାନ୍ସଫର୍ କରିନେବି। 2-3 ଥର ଏମିତି ଟ୍ୟାପ୍ କରିନିଅନ୍ତୁ ଆଉ ଉପରେ କିଛି କାଜୁକୁ ମୁଁ ଏମିତି ସଜେଇ ଦେଉଛି। ବର୍ତ୍ତମାନ ଗୋଟେ ଜାଗାରେ କିଛି ଲୁଣ ନେଇଯାଇଛି, ତାପରେ ଗୋଟେ ଜାଲିର ଷ୍ଟାଣ୍ଡ ରଖିଛି। ବର୍ତ୍ତମାନ ଆକୁ କଭର୍ କରିକି ମୁଁ ପ୍ରିହିଟ୍ ହେବା ପାଇଁ ରଖିଦେଇଛି। ଏଇଟା ଟିକେ ଗରମ ହେଲା ପରେ ଆମେ କେକ୍ ବେକ୍ କରିବା। ବର୍ତ୍ତମାନ ଏଇଟା ପ୍ରିହିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଆ ଉପରେ କେକ୍ର ଟିନ୍କୁ ରଖିଦେଲି ଆଉ ଆକୁ କଭର୍ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। ଲୋ ଫ୍ଲେମ୍ରେ 35ରୁ 40 ମିନିଟ୍ସ ପାଇଁ ଆକୁ ବେକ୍ କରିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 35ରୁ 40 ମିନିଟ୍। ବର୍ତ୍ତମାନ ଆକୁ ଚେକ୍ କରିବା। ଦେଖନ୍ତୁ, ଏଇଟା କ୍ଲିନ୍ ଆସିଲା ଟୁଥପିକ୍ଟା। ବର୍ତ୍ତମାନ ଏଇଟା ହେଇଗଲାଣି। ଆକୁ ମୁଁ କାଢ଼ିଦେବି ଆଉ ଥଣ୍ଡା ହେବା ପାଇଁ ରଖିଦେବି। ଥଣ୍ଡା ହେଲା ପରେ ଆକୁ ଆମେ କାଢ଼ିବା। ଦେଖନ୍ତୁ, କେତେ ଇଜିଲି ଆପଣମାନେ ୟାକୁ ତିଆରି କରିପାରିବେ। ବର୍ତ୍ତମାନ ଗୋଟେ ଜାଗାକୁ ମୁଁ କାଢ଼ିଦେଲି। ଦେଖନ୍ତୁ, କେତେ ଇଜିଲି ଆପଣମାନେ ଘରେ ସମସ୍ତେ ପ୍ଲମ୍ କେକ୍ ତିଆରି କରିପାରିବେ। ଆପଣମାନେ ଘରେ ୟାକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।